हरि ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुलङ्घयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरोर्गलितं फलं सुखमुखाद्मृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकाः। ओम नमो भगवते वासुदेवाय। श्रीमद्भागवत द्वितीय स्कंध प्रथम अध्याय। श्रीसुत उवाच हरिचरित चिन्ति ध्याने कोमल मधुर वचने रोम पुलके निज देही कहन्ति राजा मुख चाही। हे भाग्यवंत नृपवर गरिष्ठ प्रश्न तोहर पचारु जीव लोक हिते जे प्रश्न अछि तोर चिते श्रोतव्य प्रश्न अछि जेते आगम निगम उकते सहस्र सहस्र प्रकारे प्रश्न जे अछि ए संसारे इंद्रिय बसे गृहे थाई आत्मा रहिते ज्ञान नाही। आयुष क्षय न जानन्ति विषय अर्थ नित्य चिन्ति निद्रा हरई अर्धवेळ अथवा वधु संग मेळ दिवसे अर्थ चिंता कोळ कुटुंब भरणे व्याकुळ पुत्र कलत्र धन पाई आनंदे तांक मध्ये थाई विष्णुर माया नित्य चिंती निकटे मृत्यु न देखन्ति मरण देखु थाई डोळे अज्ञाने भ्रमे सुख भोळे एणु संसार प्राणींकर आत्मार गति अगोचर एणु संसार भावते जी आत्मार गति चिते भजी जे हरि सर्व घटे पुरे निर्लेप बाह्य अभ्यंतरे तार महिमा शुणी कर्णे नाम को चारि बदने
ଏ କଥା ସାଂଖ୍ୟ ଯୋଗେ ଜାଣି ସ୍ୱଧର୍ମ ନିଷ୍ଠା ପରିମାଣି ଜନ୍ମର ଲାଭ ଏ ପ୍ରମାଣ ଅନ୍ତେ ସୁମରେ ନାରାୟଣ ପୂର୍ବେ ନିର୍ମଳ ମୁନି ଯେତେ ତତ୍ତ୍ୱ ବିଚାରି ବେଦ ମତେ ବିଧି ନିଷେଧ ଦୂର କରି କୃଷ୍ଣର ଭାବ ହୃଦେ ଧରି ଏଣୁ ସୁସାଧୁ ଧର୍ମବାଣୀ ବ୍ରହ୍ମ ସମାନେ ପରିମାଣି ଦ୍ୱାପର ଯୁଗ ଆଦି କାଳେ ମୁହିଁ ଅନେକ ଶିଷ୍ୟ ମେଳେ ମୋର ଜନକ ବ୍ୟାସ ମୁନି ତାଙ୍କର ଶିକ୍ଷା ମୁହିଁ ଘେନି ନିର୍ଗୁଣ ମାର୍ଗେ ଦୃଢ଼ ଚିତ ବିଷ୍ଣୁର ଭାବ ହେଲା ଜାତ ନିଶ୍ଚଳ ଯୋଗେ ମନ ଥୋଇ ଯାହା ଅଭ୍ୟାସ କରିବଇଁ କହିବା ତୋର ଆଗେ ତାହା ଶୁଣ ରାଜନ ପୁଣ୍ୟ ଦେହା ଯେ ଭାଗବତ ବାଣୀ କର୍ଣ୍ଣେ ଶୁଣନ୍ତି ଶ୍ରଦ୍ଧା ଅବଧାନେ ମୁକୁନ୍ଦ ପାଦେ ତାଙ୍କ ମନ ନିଶ୍ଚଳେ ରହେ ଦିନୁ ଦିନ ନିର୍ଭୟ ପଥେ ଚିତ ରହେ ତାଙ୍କୁ ନ ଲାଗେ ମୃତ୍ୟୁ ଭଏ ଯୋଗ ଅଭ୍ୟାସୀ ଯୋଗୀ ଜନେ ଦୀର୍ଘେ ବଞ୍ଚନ୍ତି ଯୋଗ ଧ୍ୟାନେ ମୁହୂର୍ତ୍ତ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେ ବା ମୁଖେ ଭଣି ଯେ ପ୍ରାଣୀ ଆତ୍ମାକୁ ଉଦ୍ଧାରେ କି ଭାବ ବହୁ ସମ୍ବତ୍ସରେ ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲା ସ୍ୱର୍ଗେ ଦେବଙ୍କ ହିତ କଲା ରିପୁ ନିବାରି ଗୁରୁ ପାଶେ ମିଳିଲା ଭକ୍ତିର ବିଶ୍ୱାସେ ଦେବେ ବୋଇଲେ ମାଗବର ତା ଶୁଣି କହେ ନୃପବର ଆୟୁଷ ଅଛି ମୋର ଯେତେ ଦେବେ କହିଲେ ଶାସ୍ତ୍ର ମତେ ମୁହୂର୍ତ୍ତେ ଅଛି ତୋ ଜୀବନ ତା ଶୁଣି ସନ୍ତୋଷ ତା ମନ ବୋଲଇବରେ କାର୍ଯ୍ୟ ନାହିଁ କ୍ଷୀଣ ଆୟୁଷ ମୋର ଦେହି ମୁହୂର୍ତ୍ତେ ନାମ ଉଚ୍ଚାରିଲା ଅନ୍ତେ ସେ ଗୋବିନ୍ଦ ପଶିଲା ଏବେ ଶପଥ ଦିନ ଯାଏ ଜୀବନ ଅଛି ତୋର ଦେହେ ଏବେ ହରିଙ୍କୁ ଆଶ୍ରୟ କର ଶ୍ରବଣେ ବଦନେ ଉଚ୍ଚାର ଯେ ଅନ୍ତଃକାଳେ ହରିବାଣୀ ମୁଖେ ଉଚ୍ଚାରି କର୍ଣ୍ଣେ ଶୁଣି ଯେତେ ବିଷୟ ଆତ୍ମା ଭେଦି ଅସଙ୍ଗ ଅସ୍ତ୍ରେ ତାହା ଛେଦି ବେଗେ ପଶନ୍ତି କୃଷ୍ଣ ଭାବେ ଶୁଣ କହିବା ତୋର ଏବେ ଯେ ପ୍ରାଣୀ ଅନ୍ତଃ କାଳେ ଜାଣି ଆତ୍ମାର ଗତି ମନେ ଗୁଣି ଗୃହ ଉପେକ୍ଷୀ ଚଳେ ବନେ ତପ ଆଚରେ ଦୁଃଖ ଶ୍ରମେ ସ୍ନାନକୁ ସାରି ଶୀତ ଜଳେ ବସି ନିଶ୍ଚଳେ ବୃକ୍ଷ ମୂଳେ ଅଭ୍ୟାସ କରି ଶୁଦ୍ଧ ମନେ ତ୍ରିବୃତ ବ୍ରହ୍ମ ସୁମରଣେ ପ୍ରାଣ ପବନ ଯୋଗେ ରୁନ୍ଧି ସକଳ ଇନ୍ଦ୍ରିୟ ନିରୋଧୀ ବୁଦ୍ଧି ସାରଥି ଆଶ୍ରୟ କରି ବିଷୟ ସମୂହ ନିବାରି କର୍ମେ ଚଞ୍ଚଳ ମନ ଚଳେ ନିରୋପି କୃଷ୍ଣ ପାଦ ତଳେ ଏକା ଶରୀର ଚିନ୍ତି ନିତ୍ୟେ ବଞ୍ଚିବ ଅନୁକ୍ଷଣ ଶ୍ରାନ୍ତେ ମନକୁ ନିର୍ବିଷୟ କରି ସକଳ ଚିନ୍ତା ନ ସୁମରି ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସର ନିଶ୍ଚଳେ ସ୍ୱଭାବେ ମନ ଦୁଷ୍ଟପଣେ ଆବୃତ ରଜ ତମ ଗୁଣେ
ଏଣୁ ଧାରଣା ଆଶ୍ରେ କରି ମନର ମଳ ଅପହରି ଏମନ୍ତେ ଯୋଗର ଧାରଣ ଯୋଗୀର ଭକ୍ତିର ଲକ୍ଷଣ ରାଜବାଚ ଧାରଣା ଯୋଗ ଚିତେ ଧରି ଏମନ୍ତେ ତରେ ବ୍ରହ୍ମଚାରୀ ଧାରଣା ହୁଅନ୍ତେ ସୁନିଶ୍ଚଳ ବେଗେ ହରଇ ମନୁମଳ ଯୋଗୀଙ୍କ ଧାରଣା ଏମନ୍ତେ ଶାସ୍ତ୍ରର ଅନୁଭବ ମତେ ଗୁରୁ ବଚନ କେବା ଜାଣି ଯୋଗ ଧାରଣା ପରିମାଣି ଏଣୁ ଅଭ୍ୟାସ ପ୍ରାଣୀ କରେ ଏମନ୍ତ ମନୁମଳ ହରେ ଶ୍ରୀଶୁକ ଉବାଚ ଜିତ ଆସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିଗଣ ସ୍ଥୂଳ ଶରୀରେ ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ ବିଶେଷ ଗୋବିନ୍ଦ ଶରୀର ସ୍ଥୂଳଙ୍କ ମଧ୍ୟେ ସ୍ଥୂଳତର ଯହିଁ ସଂସାର ପରିମାଣ ଭୂତ ଭବିଷ୍ୟ ବର୍ତ୍ତମାନ ବ୍ରହ୍ମାଣ୍ଡ ବସେ ଯାର ଦେହେ ସପ୍ତାବରଣେ ଯୁକ୍ତ ହୁଏ ବିରାଜ ପୁରୁଷ ମଧ୍ୟେ ବସେ ଧାରଣା ଅନୁବାଦେ ବ୍ରହ୍ମାଣ୍ଡ ଚତୁର୍ଦଶ ପୁର ପ୍ରମାଣ ଶରୀର ଯାହାର ଶୁଣ କହିବା ଅଧ ଊର୍ଧ୍ୱେ ବିରାଟ ପ୍ରତି ଅଙ୍ଗ ମଧ୍ୟେ ପାତାଳ ବସେ ପାଦ ତଳ ତା ପାଦ ଅଗ୍ରେ ରସାତଳ ଚରଣ ଗୁଳ୍ପ ମହିତଳ ଜଙ୍ଘ ଯୁଗଳ ତଳାତଳ ସୁତଳ ବସେ ଜାନୁ ଯୁଗେ ବିତଳା ତଳ ଉରୁ ଭାଗେ ଜଘନ ଦେଶେ ମହିତଳ ନାଭି ବିବର ନଭସ୍ଥୂଳ ଜ୍ୟୋତି ସମୂହ ପରକାଶେ ହୃଦରେ ଶ୍ଲୋକ କହି ବସେ କଣ୍ଠ ଆଶ୍ରିତ ମହୋଲ୍ଲକ ବଦନେ ବସେ ଜନଲୋକ ଲଲାଟେ ତପ ଲୋକ ବସେ ମସ୍ତକ ଦେଶେ ସତ୍ୟ ବସେ ବାସବ ଆଦି ଦିଗପାଳେ ଯା ଅଷ୍ଟଭୁଜ ଏ ଶୟଳେ କର୍ଣ୍ଣ ଯାହାର ଅଷ୍ଟଦଶା ଅଶ୍ୱିନୀ ସୁତେ ଯାର ନାସା ଜଳନ୍ତା ଅଗ୍ନି ଯାବଦନ ନୟନ ଗୋଲକ ଗଗନ ସବିତା ଯାର ଚକ୍ଷୁବେଣୀ ଉଦୟ ଅସ୍ତ ପକ୍ଷ ବେଣୀ ଯାର ଭ୍ରୁଭଙ୍ଗ ବେଣୀ ପାଦ ସଲିଳ ତାକୁ ସର ଜିହ୍ୱା ତିନି ବେଦ ଯେ ବ୍ରହ୍ମରନ୍ଧ୍ର ବିକଟ ତୁଣ୍ଡ ଯମପଦ ଯାହାର ତୁମ୍ଭେ ସ୍ନେହ କଳା ଅଧ ଊର୍ଧ୍ୱରେ ଦନ୍ତମାଳା
नर उन्मोद जार हास जे विष्णु मायारे प्रकाश संसार जाहार कटाक्ष ए जीव लभे ता प्रत्यक्ष ऊर्ध्व ओष्ठरे लजावसे लोभ बसई अधोदेशे धर्म बसई स्तन जुगे अधर्म बसे धर्म भागे अंडे बसई प्रजापति मित्रा वरुण कोशे स्थिति कुक्षीरे सागर निश्चय गिरी माने जे अस्ति चय सकल नदी छाड़ी जार वृक्ष औषध लोम जार अनंत बीर्जे जहीं बसे श्वान पवन अणचासे जाहार गति जान काल जीव संहार जार खेल प्राणी संहार क्रीड़ा तार शुण हे कुरु वीरवर जीमुत गण जार केश संध्या जाहार निज दास प्रकृति हृदय जाहार जाहार मन निशाकर विज्ञान शक्ति जा महिमा अंतःकरण रुद्र सीमा करभ स्वतर नख समूहे करिबर से पशु मृगादि विशेषे सर्वकल्पित कटी देशे पक्षीए जार व्याकरण बुद्धि विषये मनुगण जार निवास नर देह जहीं कल्पित माया मोह गंधर्व विद्याधर आदि चारण गणी का प्रसिद्धि किन्नर गण जार स्वर बीर्जरे कल्पित ईश्वर ब्राह्मण जार मुखो जात क्षत्रिय भुजरु संभूत उरुरु वैश्य उत्तपति पादरु जात शूद्र जाति नाना प्रकार नाम बही अभीष्ट देवे जार देही निगम कर्म कांड जेते जाहार कर्म ए जुगते हेमंते ईश्वर देहे बसे असत्य सत्य प्राय हेमंत स्थूल ए शरीरे धारण जोगे निर्विकारे मन निरोधी जोग बले विष्णुर चरण कमले सर्व शरीरे भगवान तातहु केबा अछि अन्य से सर्वबुद्धि अनुभव जीव परम ब्रह्म लाभ स्वप्न जाग्रते जार अंत के जानी पारे ता वृत्तांत सत्य परमानंद निधि जार भजने सर्वसिद्धि जन्म मरण जार तहु के अबा गोचरता काहू हेमंत कही सुक मुनि हर से हरि भाव घेनी सानंदे परीक्षित मेले जहा कहिले गंगा कूले द्वितीय स्कंदे भागवत कहिले दास जगन्नाथ इति श्रीमद्भागवते महापुराणे पारमहंस्यां संहितायां 82 द्वितीय स्कंधे शुक परीक्षित संवादे महापुरुष संस्थान वर्णने नाम प्रथम अध्यायः। ओम नमो भगवते वासुदेवाय।